ସୃଷ୍ଟି ହୋଇଥିବା ତାଜା ଫୁଲ ପରି ଆମର ଏ ସମ୍ପର୍କ ଦିନକୁ ଦିନ ମଉଳିବାରେ ଲାଗିଛି। ତୁମେ ଆଗ ପରି ହୋଇ ଆଉ ନାହଁ ତା ବି ଜାଣିଛି। କେତେ ପ୍ରଶ୍ନ ଏ ମନେ ମୋତେ ବଦଳାଇବାରେ ଲାଗିଛି। ହଁ, ମୁଁ ବଦଳିବାରେ ଲାଗିଛି। କଥା ଥିଲା ଗୋଟେ ନୂଆ ପୃଥିବୀଟେ ଗଢ଼ିବାର। ତୁମ ହାତ ସାଥେ ମୋ ହାତ ଛନ୍ଦି ପ୍ରତିଟି ବୟସକୁ ଉପଭୋଗ କରିବାର। କୁହ, ମୋ ହାତ ଧରି ଆଉ କିଛି ବାଟ ଚାଲିପାରିବ? ମୁଁ ତୁମ ଭିତରେ ହଜିଯିବାକୁ ଚାହୁଁଛି। କୁହ, ତୁମେ କେବଳ ମୋତେ ତୁମ ଭିତରେ ତୁମ ଭଲ ପାଇବା ଦେଇ ବଞ୍ଚେଇ ରଖିପାରିବ? କୁହ, ମୋ ହାତ ଧରି ଆଉ କିଛି ବାଟ ଚାଲିପାରିବ? ମୋ ଦୁନିଆ କହିଲେ ମୁଁ ତୁମକୁ ବୁଝିବାକୁ ଚାହୁଁଛି। ତୁମ ସାଥେ ଆରମ୍ଭ ଆଉ ତୁମ ସହ ଶେଷ କରିବାକୁ ଚାହୁଁଛି। ସେତିକି ନୁହଁ, ମୋ ରାତିର ପ୍ରତିଟି ସ୍ୱପ୍ନ ମୁଁ ତୁମକୁ ନେଇ ଦେଖିବାକୁ ଚାହୁଁଛି। କୁହ, ମୋ ହାତ ଧରି ଆଉ କିଛି ବାଟ ଚାଲିପାରିବ? ତୁମ ପାଇଁ ଚାନ୍ଦ ଆଉ ତାରା ତୋଳି ପାରିବିନି, ହେଲେ ହଁ, ତୁମକୁ ମୋ ସ୍ନେହ ଭଲ ପାଇବା ଦେଇ ତୁମ ଓଠରେ ହସ ହୋଇ ଫୁଟି ପାରିବି। ତୁମେ ମୋତେ ତୁମର ବୋଲି ନ କୁହ, ମୁଁ କିନ୍ତୁ ତୁମକୁ ମୋର ବୋଲି ଭାବି ସାରିଛି। ତୁମେ ଏତେ ଶୀଘ୍ର ବଦଳି ଯାଉଛ, ହେଲେ ମୁଁ ଯେଉଁଠି ଛାଡ଼ି ଯାଇଥିଲ ମୁଁ ସେଇଠି ପଡ଼ି ରହିଛି। ତୁମ ହୃଦୟକୁ ପୁଣି ଥରେ ମୁଁ ମୋର ବୋଲି ଭାବି ନେଇଛି। କୁହ, ଆଉ କିଛି ଦିନ ମୋ ହାତ ଧରି ଆଉ କିଛି ବାଟ ଚାଲିପାରିବ?